ବର୍ତ୍ତମାନରେ ଆସିଲା ସବୁଠୁ ବଡ଼ ଖବର ଅଙ୍ଗନବାଡ଼ି ପୋଷ୍ଟରରେ ନିଯୁକ୍ତି ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ମିଶନ ଏମ୍ପ୍ଲୟମେଣ୍ଟ ଟ୍ୱିଟର ହ୍ୟାଣ୍ଡଲ୍ ଅନୁଯାୟୀ ଶିଶୁ ବିକାଶ ସେବା ଏବଂ ପୁଷ୍ଟିକର ବିଭାଗରେ ତେପନ ହଜାର ଅଙ୍ଗନବାଡ଼ି ପଦବୀ ପୂରଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏଥିପାଇଁ ଖୁବ୍ ଶୀଘ୍ର ସରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି କରିବେ ଆଇସିଡିଏସ୍ ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାର ଖାଲି ପଦବୀଗୁଡ଼ିକର ସବିଶେଷ ତଥ୍ୟ ମାଗିଛି ଯାହାପରେ ବର୍ତ୍ତମାନ ଆଶା କରାଯାଉଛି ଯେ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଏପ୍ରିଲ ଶେଷରେ କିମ୍ବା ମଇରେ ପ୍ରଥମ ସପ୍ତାହରେ ଆସିପାରେ ରାଜ୍ୟରେ ହଜାର ହଜାର ଅଙ୍ଗନବାଡ଼ି ପଦବୀ ଖାଲି ପଡ଼ିଛି ଏହି ଅଧୀନରେ ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି ଏବଂ ସହାୟିକା ପଦବୀ ଖାଲି କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏହି ନିଯୁକ୍ତି ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବ ଗ୍ରାମ ସ୍ତରରେ ଅଙ୍ଗନବାଡ଼ି କର୍ମୀ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ତଥା ପୁଷ୍ଟିକର ଖାଦ୍ୟ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଏହି ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ନୂତନ ଦାୟିତ୍ୱ ଦେବାକୁ ଯାଉଛନ୍ତି ଏହି ଅଙ୍ଗନବାଡ଼ି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ଦ୍ୱାଦଶ ପାସ୍ ଏହା ସହିତ ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ପଇଁତିରିଶ ବର୍ଷରୁ ଅଧିକ ହେବା ଉଚିତ ନୁହେଁ ପୂର୍ବରୁ ଅଙ୍ଗନବାଡ଼ି ପଦ ପାଇଁ ଆବେଦନ କରିବାର ଯୋଗ୍ୟତା ଦଶମ ପାସ୍ ଏବଂ ସର୍ବାଧିକ ବୟସ ପଇଁଚାଳିଶ ବର୍ଷ ଥିଲା କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି ବର୍ତ୍ତମାନ ଯୋଗ୍ୟତା ଦ୍ଵାଦଶ ପାସ୍ ହେବ ତେବେ ସର୍ବାଧିକ ବୟସ ପଇଁତିରିଶ ବର୍ଷ ସ୍ଥିର କରାଯାଇଛି ৰাজ্য চৰকাৰৰ মিছন এম্প্লয়মেণ্ট টুইটৰ হেণ্ডল অনুযায়ী শিশুবিকাশ সেৱা আৰু পুষ্টিকৰ বিভাগৰ তেপন হাজাৰ অংগনবাড়ী পদবী পূৰণ পাই প্ৰস্তুত চলাই এতিয়াই খুব শীঘ্ৰ চৰকাৰ এক বিজ্ঞপ্তি জাৰি কৰবে তহা আজি সন্ধিয়াৰ কিছু খবৰ ভিডিঅ'কু লাইক কৰোঁ আৰু চেনেল কোনো নাছিলে চেনেলক সবসক্ৰাইব কৰি পাখেৰে আছোঁ বেলাইকন ক্লিক কৰি অল চিলেক্ট কৰি নি